ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ର ମାଫିଆମାନେ ଆପଣାଇଛନ୍ତି ନୂଆ ନୂଆ ତରିକା ସରକାରୀ ଯୋଜନା ମାଧ୍ୟମରେ କିଭଳି ସେହି ଯୋଜନାକୁ ବ୍ୟବହାର କରି ଅତି ଚଞ୍ଚକତାର ସହିତ ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ ଯାହାର ପ୍ରମାଣ ଲାଗିଛି ଅର୍ଘ ସାଥରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଦେଇଛି ପ୍ରଶାସନିକ ଅଧିକାରୀ ଏବଂ ମାଫିଆମାନଙ୍କର ଅସଲ ମୁଖା ବର୍ଷ ଦୁଇହଜାର କୋଡ଼ିଏ ଏକୋଇଶ ଏବଂ ଦୁଇହଜାର ଏକୋଇଶ ବାଇଶ ମସିହାରେ ନୀଳଗିରି ଅଞ୍ଚଳରେ ଉଣେଇଶରୁ ଅଧିକ ଗ୍ରାମବାସୀଙ୍କ ଜମିରୁ ଉଠାଯାଇଛି ମୋର ଲଘୁ ଖଣିଜ ଦ୍ରବ୍ୟ ପରିମାଣ ଏବଂ ସରକାରୀ ତହବିଲରେ ଜମା ହୋଇଥିବା ରାଜସ୍ୱ ଭିନ୍ନ ସମ୍ପୂର୍ଣ୍ଣ ରିପୋର୍ଟରେ ଏହା ଭିନ୍ନ ଭିନ୍ନ ଦର୍ଶାଯାଇଛି କାରଣ ଖୋଳାଯାଇଥିବା ପୋଖରୀ ରିପୋର୍ଟ ଠାରୁ ବହୁତ ଅଧିକ ଗଭୀର ରହିଛି ହେଲେ ଦର୍ଶାଯାଇଛି କମ୍ ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ସରକାରୀ ପରିମାଣଠାରୁ ବହୁତ ଅଧିକ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ କରାଯାଇଛି ମାଫିଆମାନେ ନିରୀହ ଆଦିବାସୀଙ୍କୁ ଢାଲ କରି ଅତି ଚତୁରତାର ସହିତ ଲୁଟ୍ର ନୂଆ ତରିକା ବାହାର କରିଛନ୍ତି ସବୁଠାରୁ ବଡ଼ କଥା ହେଉଛି ଖୋଳାଯାଇଥିବା ପୋଖରୀକୁ ଦର୍ଶାଇ ପୁନଶ୍ଚ ମୋ ପୋଖରୀ ଯୋଜନା ଜରିଆରେ ସରକାରୀ ଯୋଜନାକୁ ହଡ଼ପ କରିଛନ୍ତି ଏସବୁ ଘଟଣା ପଛରେ କିଛି ରାଜନୈତିକ ଲୋକ ଏବଂ ମାଫିଆକୁ ପ୍ରଶାସନିକ ଅଧିକାରୀ ସହଯୋଗ କରୁଥିବା ଅଭିଯୋଗ ହୋଇଛି କୋଡ଼ିଏ ବାଇଶ ବର୍ଷ ହେଲା ରାଜ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ଦଳର ସରକାର ଚାଲିଛି ନିଜକୁ ସ୍ୱଚ୍ଛ ବୋଲି କହି ଓଡ଼ିଶାର ଜନମାନସକୁ ଆକୃଷ୍ଟ କରୁଛନ୍ତି ଦେଇ ଭୋଟ ନେଉଛନ୍ତି ଶାସକ ଦଳ ଶାସକ ଦଳ ଯେଉଁ ବଳପଣ୍ଡାମାନେ ଅଛନ୍ତି ବିଭିନ୍ନ କନଷ୍ଟୁଏନ୍ସିରେ ବିଭିନ୍ନ ବ୍ଲକରେ ବିଭିନ୍ନ ତହସିଲରେ ତାଙ୍କ ମିଲି ଭଗତରେ ଚାଲିଛି ଖାଲି ପ୍ରଶାସନିକ ଅଧିକାରୀ ନୁହେଁ ପ୍ରଶାସନିକ ଅଧିକାରୀଙ୍କ ପ୍ରଚ୍ଛଦ ପଟରେ শাসক দলার যে বড় পণ্ডা মানে অনেক শাসক দলার যে নেতা মানে অনেক তাঁর ভিতরে মধুচন্দ্রিকা চলছে সরকারি অফিসর তহসিলদার এবং শাসক দল